ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ 67 ବର୍ଷୀୟ ସିଞ୍ଜୋ ଆବେଙ୍କୁ ଗୁଳି କରି ହତ୍ୟା, ସାରା ବିଶ୍ୱ ସ୍ତବ୍ଧ। ପଶ୍ଚିମ ଜାପାନର ନାରା ସହରରେ ଏକ ର୍ୟାଲିରେ ଭାଷଣ ଦେଉଥିବା ବେଳେ ପଛପଟରୁ ବାଜିଲା ଗୁଳି। ଆଠଟାଏକୁ ଗିରଫ କରି ପୋଲିସର ମାରାଥନ ଜେରା, ହତ୍ୟାକୁ ବିଶ୍ୱବ୍ୟାପୀ ନିନ୍ଦା। ଦେଶୀ ସଟ୍ଗନ୍ରେ ଆତତାୟୀ କରିଥିଲା ଗୁଳିମାଡ଼। 6 ଘଣ୍ଟା ଧରି ମୃତ୍ୟୁ ସହ ସଂଗ୍ରାମ ପରେ ଶେଷ ନିଶ୍ୱାସ ତ୍ୟାଗ କଲେ ଜାପାନର ଲୋକପ୍ରିୟ ନେତା ଆବେ। ସିଞ୍ଜୋଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶନିବାର ଦିନ ଭାରତରେ ଦିନିକିଆ ରାଷ୍ଟ୍ରୀୟ ଶୋକ ପାଳନ ପାଇଁ ଘୋଷଣା। ଦେଶରେ ଥମୁନି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ ଆଉ 18,815 ଜଣ ସଂକ୍ରମିତ ଚିହ୍ନଟ। 38 ଜଣଙ୍କର ଜୀବନ ନେଲା କରୋନା। ସରିଲାଣି 198,51,00,000 ଡୋଜ୍ ଟିକାକରଣ। ଜମ୍ମୁ ଓ କାଶ୍ମୀରର ପୁଲୱାମା ଜିଲ୍ଲା ଅବନ୍ତିପୁରାରେ ଜଣେ କୁଖ୍ୟାତ ଆତଙ୍କବାଦୀଙ୍କୁ ଗିରଫ କଲା ସୁରକ୍ଷା ବାହିନୀ। ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ଓ ଜଣେ ଯବାନ ନିହତ। ତାମିଲନାଡୁର ଚେଙ୍ଗଲପୁଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 6 ମୃତ 20 ଜଣ ଆହତ। ମହାରାଷ୍ଟ୍ରର ରାଜନୈତିକ ମହାନାଟକ। ସୁପ୍ରିମକୋର୍ଟରେ ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀ ପକ୍ଷରୁ ଆଉ ଏକ ଆବେଦନ ଦାଖଲ। 30 ଜୁନର ବାଚସ୍ପତିଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ମାମଲା। ଦଳର ପ୍ରତୀକ ପାଇଁ 2 ଗୋଷ୍ଠୀ ମଧ୍ୟରେ ଟଣାଓଟରା। ଆସାମରେ ବନ୍ୟା ବିତ୍ପାତ। ବୁଡ଼ି ଯାଇଛି ଗାଁ, ଭାସି ଯାଇଛି ରାସ୍ତା। ବନ୍ୟାରେ ବ୍ୟାପକ ଅଞ୍ଚଳ ଜଳାର୍ଣ୍ଣବ ହୋଇଥିବା ବେଳେ ତୁହାକୁ ତୁହା ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ। ଗୋଆରେ ପ୍ରବଳ ବର୍ଷା ସମ୍ଭାବନା। ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। କର୍ଣ୍ଣାଟକରେ ପ୍ରବଳ ବର୍ଷା। ସଂକ୍ଷେପରେ ରାଜ୍ୟ ଖବର। ଓଡ଼ିଶାରେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ପାରମ୍ପରିକ ନୃତ୍ୟ ଗୀତରେ କମ୍ପିଲା ବିମାନ ବନ୍ଦର ପରିସର। ସ୍ୱାଗତ କଲେ ବିଜେପି ନେତା ଓ ନେତ୍ରୀ। ଜେଡ୍ ପ୍ଲସ୍ ସୁରକ୍ଷାରେ ଆସିଲେ ରାଜ୍ୟ ଅତିଥି ଭବନ। ବିଜେପି ନେତାମାନଙ୍କ ସାକ୍ଷାତ ଆଲୋଚନା। ବିଧାନସଭା ସମ୍ମିଳନୀ କକ୍ଷରେ ବିଜେଡି ବିଧାୟକ ଓ ସାଂସଦଙ୍କ ସହ ସାକ୍ଷାତ ଆଲୋଚନା। ସମର୍ଥନ ପାଇଁ କଲେ ନିବେଦନ। ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନ ବେଳେ ଆଲୋଚନା। ଦ୍ରୌପଦୀଙ୍କ ସହ ଆସିଥିଲେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଓଡ଼ିଶା ଗସ୍ତ ସାରି ଲକ୍ଷ୍ନୌ ଗଲେ ଦ୍ରୌପଦୀ। ଭିଜିଲାନ୍ସ ଜାଲରେ ତହସିଲଦାର। ଜମିପଟା ପାଇଁ 15,000 ଟଙ୍କା ଲାଞ୍ଚ ନେବା ବେଳେ ମୟୂରଭଞ୍ଜ ଜିଲ୍ଲା ରରୁଆର ତହସିଲଦାର ସତ୍ୟସୁନ୍ଦର ରାଉତ ଗିରଫ। 10,000 ଟଙ୍କା ଲାଞ୍ଚ ନେବା ବେଳେ କଣାସ ତହସିଲ ଚୁପୁରୁଙ୍ଗୀର ARIଙ୍କୁ ଗିରଫ କଲା ଭିଜିଲାନ୍ସ। ଓଡ଼ିଶା ସୀମାନ୍ତ ନୂଆପଡ଼ାର ସୁନାବେଡ଼ା ଅଭୟାରଣ୍ୟରେ ମାଓବାଦୀଙ୍କ ସହ ପୋଲିସର ଗୁଳି ବିନିମୟ, ବ୍ୟାପକ କମ୍ବିଂ ଅପରେସନ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲା। ଚାନ୍ଦବାଲିର ଜେଏମ୍ଏଫ୍ସିଙ୍କ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ଚାର୍ଜସିଟ୍ରେ ରହୁଛି 34 ଜଣ ସାକ୍ଷୀଙ୍କ ନାମ। ରାଜ୍ୟସଭା ସଦସ୍ୟ ରୂପେ ଶପଥ ଗ୍ରହଣ କଲେ ବିଜେଡି ସାଂସଦ ମାନସ ମଙ୍ଗରାଜ ଓ ସୁଲତା ଦେଓ। ଓଡ଼ିଆରେ ଶପଥ ପାଠ କଲେ ବିଜେଡିର ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ। ଶନିବାର ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ପ୍ରସିଦ୍ଧ ବାହୁଡ଼ ଯାତ୍ରା। ଆଡ଼ପ ମଣ୍ଡପରେ ନବଦିନ ଯାତ୍ରା ସହ ରଥାରୂଢ଼ ହୋଇ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି। ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ସମ୍ମୁଖରେ ଶ୍ରୀଜୀଉମାନଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛି ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ଦେବଦଳନ ଓ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। ବାହୁଡ଼ା ଯାତ୍ରାର ପୂର୍ବ ଦିନ ଅନୁଷ୍ଠିତ ହୋଇଯାଇଛି ନବମୀ ସନ୍ଧ୍ୟା ଦର୍ଶନ। ଆଷାଢ଼ ଶୁକ୍ଳ ନବମୀ ତିଥିରେ ଲକ୍ଷାଧିକ ଭକ୍ତ ଆଡ଼ପ ମଣ୍ଡପରେ ଶ୍ରୀଜୀଉମାନଙ୍କୁ ସନ୍ଧ୍ୟା ଦର୍ଶନ କରିଛନ୍ତି। ଗତ 2 ବର୍ଷ ଧରି କରୋନା ଯୋଗୁଁ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନର ସୁଯୋଗ ଭକ୍ତମାନଙ୍କୁ ମିଳିନଥିଲା। ଏ ବର୍ଷ କଟକଣା ହଟିଥିବାରୁ ଭକ୍ତମାନେ ସନ୍ଧ୍ୟା ଦର୍ଶନ କରି ଅପାର ଆନନ୍ଦ ଲାଭ କରିଥିଲେ। ଦର୍ଶନ ପାଇଁ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଓ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଚଳିତ ବର୍ଷ ପାଇଁ ଜନ୍ମବେଦୀ ଆଡ଼ପ ମଣ୍ଡପରେ ଠାକୁରମାନଙ୍କ ଦର୍ଶନ ପାଇଁ ହୋଇଥିଲା ଭକ୍ତମାନଙ୍କର ପ୍ରବଳ ସମାଗମ। ଆଡ଼ପ ମଣ୍ଡପରେ ଆଷାଢ଼ ଶୁକ୍ଳ ନବମୀ ତିଥିରେ ଶ୍ରୀଜୀଉମାନଙ୍କୁ ଦର୍ଶନ କଲେ କୋଟି ପୁଣ୍ୟଫଳ ମିଳିଥାଏ ବୋଲି ଭକ୍ତଙ୍କ ମଧ୍ୟରେ ବିଶ୍ୱାସ ରହିଛି। ନବମୀ ଦିନ ଗୁଣ୍ଡିଚା ମନ୍ଦିରର ଦ୍ୱାର ଫିଟିବା ପୂର୍ବରୁ ସହସ୍ର ସହସ୍ର ଭକ୍ତ ଦର୍ଶନ ପାଇଁ ଅପେକ୍ଷା କରି ରହିଥିଲେ। ଗୁଣ୍ଡିଚା ମନ୍ଦିରକୁ ସହରର ବିଭିନ୍ନ ଅଞ୍ଚଳ ଏବଂ ରାଜ୍ୟ ତଥା ରାଜ୍ୟ ବାହାରର କୋଣ ଅନୁକୋଣରୁ ଦର୍ଶନାର୍ଥୀଙ୍କ ସ୍ରୋତ ଛୁଟିଥିଲା। ସକାଳୁ ବିଳମ୍ବିତ ଅପରାହ୍ନ ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରରେ ଲାଗି ରହିଥିଲା ଭକ୍ତଙ୍କ ପ୍ରବଳ ଗହଳି।
ବାହୁଡା ଯାତ୍ରା ପ୍ରସ୍ତୁତି ପାଇଁ ଅପରାହ୍ନ 4ଟାରୁ ଦର୍ଶନ ବନ୍ଦ ରହିବ ବୋଲି ଘୋଷଣା କରାଯାଇଥିବାରୁ ଆଡ଼ପ ମଣ୍ଡପରେ ଶ୍ରୀଜୀଉମାନଙ୍କ ଅବସ୍ଥାନର ଶେଷ ଦିବସରେ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ବ୍ୟାକୁଳତା ପ୍ରକାଶ ପାଇଥିଲା। ତେବେ ଭକ୍ତଙ୍କ ପ୍ରବଳ ସମାଗମ ଯୋଗୁଁ ଦର୍ଶନ ପାଇଁ ଆହୁରି 1.5 ଘଣ୍ଟା ସମୟ ଦିଆଯାଇଥିଲା। ଅପରାହ୍ନ 5:30ରେ ଦର୍ଶନ ବନ୍ଦ ରହିଥିଲା। ଶୁକ୍ରବାର ଭୋର 5:45ରେ ମନ୍ଦିରର ଦ୍ୱାର ଫିଟିଥିଲା। 6:20ରେ ଭିତର ଶୋଧ, 6:30ରେ ମଙ୍ଗଳ ଆଳତୀ, 6:35ରେ ମୈଲମ, 6:55ରେ ତଡ଼କ ଲାଗି, 7:15ରୁ 7:35 ମଧ୍ୟରେ ଅବକାଶ, 7:40ରେ ପୁନଶ୍ଚ ମୈଲମ, 7:45ରେ ରୋଷମ, 8:15ରେ ସୂର୍ଯ୍ୟପୂଜା, 8:25ରେ ବେଶ, 8:30ରେ ଦ୍ୱାରପାଳ ପୂଜା, 8:45ରୁ 8:55 ମଧ୍ୟରେ ଗୋପାଳ ବଲ୍ଲଭ ଶେଷ ହୋଇ 9:20ରେ ସକାଳ ଧୂପ ପୂଜା ଆରମ୍ଭ ହୋଇଥିଲା। 9:45ରେ ଟେରା ପଡିଥିବା ବେଳେ 10:00ରେ ସକାଳ ଧୂପ ଶେଷ ହୋଇଥିଲା। 11:10ରୁ 11:20 ମଧ୍ୟରେ ଭୋଗ ମଣ୍ଡପ ଶେଷ ହୋଇଥିଲା। 11:25ରେ ମୈଲମ, 11:55ରେ ଯାତ୍ରାଙ୍ଗୀ ମହାସ୍ନାନ, 12:30ରେ ସର୍ବାଙ୍ଗ, 12:50ରେ ବେଶ ଶେଷ, 1:20ରେ ମଧ୍ୟାହ୍ନ ଧୂପ ପୂଜା ଆରମ୍ଭ ହୋଇ 1:50ରେ ଶେଷ ହୋଇଥିଲା। 1:50ରେ ଉଠିଥିଲା ଦ୍ୱିତୀୟ ଭୋଗ ମଣ୍ଡପ। 2:55ରୁ 3:05 ମଧ୍ୟରେ ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହୋଇଥିଲା। ଅପରାହ୍ନ 3:15ରେ ସନ୍ଧ୍ୟା ଆଳତୀ ମୈଲମ, 4:00ରେ ବେଶ ଓ 4:05ରେ ସନ୍ଧ୍ୟା ଆଳତୀ ହୋଇଥିଲା। 4:30ରେ ସନ୍ଧ୍ୟା ଧୂପ ପୂଜା ଆରମ୍ଭ ହୋଇ 5:00ରେ ଶେଷ ହୋଇଥିଲା ଓ ତୃତୀୟ ଭୋଗ ମଣ୍ଡପ ଉଠିଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯିବା ସହ ବ୍ୟାରିକେଡ୍ର ବ୍ୟବସ୍ଥା ହୋଇଥିଲା। ଦର୍ଶନାର୍ଥୀମାନେ ସିଂହଦ୍ୱାର ଦେଇ ଧାଡ଼ିରେ ମନ୍ଦିରରେ ପ୍ରବେଶ କରିଥିଲେ ଓ ଦର୍ଶନ ପରେ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ଦର୍ଶନ ପାଇଁ ବ୍ୟାରିକେଡ୍ରେ ଲାଗିଥିଲା ଭକ୍ତମାନଙ୍କ ଲମ୍ବା ଧାଡ଼ି। ଅନୁକୂଳ ପାଗ ଯୋଗୁଁ ଭକ୍ତମାନଙ୍କ ଆଶାତୀତ ସମାଗମ ହୋଇଥିଲା। ମନ୍ଦିର ବେଢା ଓ ବାହାରେ ସୃଷ୍ଟି ହୋଇଥିଲା ଭକ୍ତିପୂତ ଭାବ ବିହୋଳ ପରିବେଶ। ଅନେକ ଭକ୍ତ ନରନାରୀ ମନ୍ଦିର ବାହାରେ ଧୂପ ଦୀପ ଅର୍ପଣ କରିବା ସହ ଧ୍ୟାନମଗ୍ନ ହୋଇ ପ୍ରଣିପାତ କରୁଥିବା ଦେଖାଯାଇଥିଲା। ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଓ ନାକଚଣା ଦ୍ୱାରକୁ ସୁନ୍ଦର ଭାବେ କରାଯାଇଥିଲା ପୁଷ୍ପସଜ୍ଜିତ। ଏହି ଅବସରରେ ଅନେକ ଭକ୍ତ ଗୁଣ୍ଡିଚା ମନ୍ଦିର ପରିସରରେ ବ୍ରାହ୍ମଣ ଭୋଜନ କରାଇଥିଲେ। ରଥ ଚତୁଃପାର୍ଶ୍ୱ ଓ ସରଧାବାଲିରେ ଦେଖିବାକୁ ମିଳିଥିଲା ଭକ୍ତମାନଙ୍କର ପ୍ରବଳ ଗହଳି। ରଥ ଚାରିପଟେ ଶହ ଶହ ଉଠା ଦୋକାନୀ ସେମାନଙ୍କ ପସରା ମିଳିଥିଲେ। ଭକ୍ତମାନଙ୍କୁ ଗୁଳୁଗୁଳିରୁ ରକ୍ଷା କରିବା ପାଇଁ ଦମକଳରୁ ଜଳସିଞ୍ଚନ କରାଯାଇଥିଲା। 3 ରଥର ଚାରିପଟେ ଲୁହା ବ୍ୟାରିକେଡ୍ କରାଯାଇଥିବାରୁ ପ୍ରବଳ ଆଗ୍ରହ ସତ୍ତ୍ୱେ ଭକ୍ତମାନେ ରଥକୁ ସ୍ପର୍ଶ କରିପାରି ନଥିଲେ। ସ୍ୱାସ୍ଥ୍ୟ ବିଭାଗ ଓ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଶୁ ଚିକିତ୍ସା ଓ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଥିଲା। ସମ୍ଭାବ୍ୟ ଅଘଟଣର ମୁକାବିଲା ପାଇଁ ଅଗ୍ନିଶମ ସେବା ସଂସ୍ଥାର କର୍ମଚାରୀମାନେ ପ୍ରସ୍ତୁତ ହୋଇ ରହିଥିଲେ। ସମଗ୍ର ସରଧାବାଲି ଅଞ୍ଚଳ ହୋଇ ଉଠିଥିଲା ଲୋକାରଣ୍ୟ। ବାହୁଡ଼ାରେ ପଲ୍ଲୀଶ୍ରୀ ମେଳା ଶେଷ ହେବାକୁ ଯାଉଥିବାରୁ ସନ୍ଧ୍ୟା ଦର୍ଶନ ଅବସରରେ ମେଳାରେ ପ୍ରବଳ ଜନଗହଳି ହୋଇଥିଲା। ସବୁ ଷ୍ଟଲ ସମ୍ମୁଖରେ ଖଚାଖଚ ଭିଡ଼। ସନ୍ଧ୍ୟା ଦର୍ଶନ ଅବସରରେ ପରମ୍ପରା ଅନୁଯାୟୀ 3ଟି ଆଖଡ଼ାରୁ ଗୁଣ୍ଡିଚା ମନ୍ଦିରକୁ ଆସିଥିଲା ନିଶାଣ। ହାତୀ ଆଖଡ଼ା, ବଡ଼ ଆଖଡ଼ା ଓ ନିର୍ମୟୀ ଆଖଡ଼ା ମଠରୁ ବିଶାଳ ନିଶାଣମାନ ଆସିଥିଲା। ଏହି ନିଶାଣକୁ ମହାବୀର ହନୁମାନ ରୂପେ ବିବେଚନା କରାଯାଇଥାଏ। ନିଶାଣ ରୂପେ ଆସି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ହନୁମାନ ଶ୍ରୀରାମଙ୍କ ରୂପରେ ଦର୍ଶନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ବରିଷ୍ଠ ପୋଲିସ ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ଆଜି ଏହି ଶ୍ରୀ ନବମୀ ସନ୍ଧ୍ୟାରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ଏହି ଯୋଗୁଁ ଦର୍ଶନ ଏଥିରେ ଶ୍ରୀ ହନୁମାନଜୀ ବିଭିନ୍ନ ଆଖଡ଼ାରୁ ଆମର ଆସନ୍ତି, ଯାହାକୁ ନିଶାଣ ବୋଲି କୁହାଯାଏ। ସେ ଗଡ଼ା ଆଖଡ଼ା ମଠ, ଆମର ଯେଉଁ ହାତୀ ଆଖଡ଼ା ମଠ, ନିର୍ମୟୀ ଆଖଡ଼ା ମଠ, ଏହି ଆଖଡ଼ାରୁ ଶ୍ରୀ ହନୁମାନଜୀ ଆସନ୍ତି ଏବଂ ଶ୍ରୀ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏହି ଆଜି ଦିନରେ ଏ ଦର୍ଶନ ହୋଇଥାଏ ଏବଂ ଶ୍ରୀ ରାମାନନ୍ଦାଚାର୍ଯ୍ୟ ମହାପ୍ରଭୁ ଯେତେବେଳେ ଜଗତଗୁରୁ ଆସିଲେ ସେହିଦିନଠାରୁ ଏ ପରମ୍ପରା ଆଜି ପର୍ଯ୍ୟନ୍ତ ଲାଗି ରହିଛି। ରାମାନନ୍ଦ ସମ୍ପ୍ରଦାୟର, ଶ୍ରୀ ସମ୍ପ୍ରଦାୟର, ରାମାନନ୍ଦ ସମ୍ପ୍ରଦାୟର ଯେଉଁ ସାଧୁସନ୍ଥମାନେ ମଠାଧୀଶମାନେ ସେମାନେ ଏଠିକି ଆସନ୍ତି। ବଡ଼ସନ୍ଥା ମଠରେ ଏଠି 10 ଅବତାର ମଠ ଅଛି, ସେ 10 ଅବତାର ମଠରେ ନିଶାଣ ଆସିକରି ପହଞ୍ଚେ। ନିଶାଣ କହିଲେ ହନୁମାନଜୀ, ତେଣୁ 3 ଜଣ ହନୁମାନଜୀ ଆସନ୍ତି 3 ଆଖଡ଼ାରୁ ଏବଂ ଆସି ଏହି ଜାଗାରେ ତାଙ୍କର ପୂଜନ କରାଯାଏ ଏବଂ ଏଠି ତାଙ୍କର ସ୍ତୁତି ଆରତୀ ପୂଜା ହୋଇସାରିଲା ପରେ ସମସ୍ତ ସାଧୁସନ୍ଥଙ୍କ ଗହଣରେ ହନୁମାନଜୀକି ନେଇ ମହାପ୍ରଭୁଙ୍କ ସାଙ୍ଗରେ ଭେଟ ହୁଏ। ହନୁମାନଜୀ ଏବଂ ପ୍ରଭୁ ଜଗନ୍ନାଥ ଇଏ ଭେଟ ହୁଏ, କାରଣ ଜଗନ୍ନାଥ ହେଉଛି ଦୁଇ ରାମ ସୁଇ ଜଗଦୀଶା ଯିନେହିଁ କି ପାବନ ଅନ୍ତର ଶେଷା, ଯିଏ ରାମ ସେ ହେଉଛନ୍ତି ଜଗନ୍ନାଥ ଏହି ଜ୍ଞାନରେ, ଯେଉଁ ଯାହାକୁ କି ଆପଣ ଜାଣିବେ ତୁଳସୀଦାସଙ୍କୁ ମହାପ୍ରଭୁ ଜଗନ୍ନାଥ ରାମ ହେଇକରି ଦେଖା ଦେଲେ, ଶ୍ରୀ ରାମାନନ୍ଦାଚାର୍ଯ୍ୟଙ୍କୁ ମଧ୍ୟ ରାମ ରୂପରେ ଦେଖା ଦେଇଛନ୍ତି, ତେଣୁ ସେହି ରାମ ରୂପରେ ଆଜି ଦର୍ଶନ କରିଛନ୍ତି ହନୁମାନଜୀ ଏହି ନବମୀ ସନ୍ଧ୍ୟା ଦର୍ଶନରେ ଏବଂ ଅନ୍ତିମ ଦର୍ଶନ। ଏହି ଅନ୍ତିମ ଦର୍ଶନରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସାଧୁସନ୍ଥମାନଙ୍କ ଗହଣରେ ସ୍ୱୟଂ ହନୁମାନଜୀ ଆସନ୍ତି। ଏ ପରମ୍ପରା ଆଜକୁ ଦୀର୍ଘ 700 ବର୍ଷ ଧରିକରି ଚାଲିଆସିଛି। ପୁଲିସ ଓ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି
ठाकुर मानक नीति संपादन और श्रृंखलित दर्शन तथा आईन श्रृंखला रक्षा व्यवस्था तदारख करते वरिष्ठ नागरिक मानक बैटेरी गाड़ी में दर्शन पाई संध्या दर्शन अवसर में श्रीमंदिर उन्नयन प्रशासक अजय कुमार जेना प्रकाश कर समस्त प्रस्तुति शेष होतीकांति ठीक भाव चली बाहड़ा जात्रा सुनावेश अधरपणा और नीलाद्रि विजय आदि नीति ठीक भाव संपन्न होशा कर सुनावेश दिन महाप्रभु सामने कौन सेवायत न रहा और फटो न उठाई अनुरोध कर प्रकाश करते जोटा विभिन्न चकर जोटा प्रोग्राम रही दुईट रथर दैट से सब चेकअप होकर क्लांप वगैरह जो लगे कथा से सब कम्प्लीट हो एंड ऑल अरेंजमेंट्स कम्प्लीटली मेड फॉर टुमरोज बावड़ा जात्रा महाप्रभु इच्छा रु सब ठीक भाव चली एंड आम आशा करवड़ा जात्रा सुनावेश अधरपणा और नीलाद्री विजय जो बाकी नीति सब रही आज पर सब ठीक भाव में संपन्न कर विभिन्न रथपाई आम सेवायतर लिमिटेसन रही जमी आपणकर सुभद्रा रथ में 50 बलभद्रा रथ में 60 और माँ प्रभु जगन्नाथ रथ में 70 एमती रही विभिन्न सेवार जो मान रही नीतिकांति रही अनुसार से रथ उपर ये कर सो लिमिटेशन सदा बड़े व्यवस्थावल रही एंड अकॉर्डिंगली समस्त ये कराई अपील कराई प्लस आमर गोटे अपील रही माँ प्रभु सुनावेश कौन सेवायत जो मैंने रथ उपर थे कौन फटो उत्तोलन करेंगे ना आ महाप्रभु सामने कहीं आसवे नहीं सैटा गोटे अपिल अलरेडी आम मीट होता इंटरनाल मीट जो हिसाब से आम कम्युनिकेट सब सेवायत मानक छत्तीसा निजोग मध्यम आमर ताकू जन दिया है। सर मुख्य भई सेवक रवि भई रथरे चारमाला बंधा हो प्रकाश करने 12 घोड़ा रथ पाखक नि बंधा है महाप्रभु जात्रा सुरखुरी में संपादन करेंगे आशा। जय जगन्नाथ बाहुड़ा प्रस्तुति महाप्रभु इच्छा सब सुरखुरी में महाप्रभु कार्य सी ही करी, संपादन करेंगे बाहुड़ा प्रस्तुति जोटा कि आम संध्या दर्शन एवं चली भी आम चार बुआ चली जोटा कि रथरे आम चार बान बांधापी चार बुआ चली माल नहीं रखू तापर माल रखि सारापर चार माल डेरी सारापर चार बांधु चार बंधा सारापर चार चार 12 घोड़ा नहीं पाखे नहीं रखू तापर भी दौड़ी चार चार 12 भी दौड़ी नहीं कि आगे नहीं रखू तापर भी जोटा इनर कर्टन आउट ऑफ कर्टन ये सब कार्य यहाँ पर सब कार्य चलो। कोरोना जो 2 वर्ष धरी दर्शन पाई ना भक्त मैंने वर्ष संध्या दर्शन कर अत्यंत आनंदित दर्शन अनुभूति संपर्क में कलिकतारु आसीथिबा जयमिता चैटर्जी कहती। जयमिता चैटर्जी आमी कोलकाता थेके आसछि एई आमार प्रथम बारे दर्शन आमार साथे आमार एक बंधु अरुणाभर साथे आमी एसछि एवं आमी आमार हजबैंड अरुणाभ अरुणाभर बंधु आमरा चारजने एसछि आमी भीषण भालो दर्शन करेछि एकटु भीड़ छिलो धाकाधाकी होयेछे किन्तु आमी परिपूर्ण भावे दर्शन करेछि आमार भीषण भालो लेगेछे आशीर्वादो पेयेछि प्रसादो खेयेछि महामारी तो एखन आर आमार मने हय ना आसबे आर एखाने आसले किछु कोनो भय नेई आमी निर्भय निर्दिधाय चले एसछि एखाने माटीते बसे पेट भरे प्रसादो खेयेछि दर्शनो करेछि धाकाधाकी करे आमार कोनो भय नेई। कटकर गीतांजलि राय कहन्ति भिड़ होइछे भलरे दर्शन करिलु हाँ बड़ा भलरे खाइलु बहुत भिड़ हम पहड़ बंद एवं तो पुणी दर्शन पर जाइलु पहड़ पड़ जा दर्शन करके आसिलु भलरे दर्शन कलु एमिति दर्शन मुझे पाई नी बोली कहते कटक जिला नियाली किरण बाला राय मोर कटक नियाली ना किरण बाला राय पुह जा हाँ दर्शन अनुभूति मुझे कही एमती दर्शन मुझे करन पूरी आत्मा बोध होगा मोर गोटे मनस्कामना ठाकुर रखिले पूरी चिन्मय दास कहती जी हूँ नवमी संध्या दर्शन नवदिनात्मक जात्रार कह शेष दिन काली श्रीजीव एंतुड़ी शाड़ छाड़ी श्रीमंदिर को बाहुड़े तेणु आज दिन में नवमी संध्या दर्शन महत्व बहुत गुड़े लोक आज आ पितृपुरुष को आज दिन में महादेव समर्पण कले मुख्य व्यक्ति हमें ता सहित सपरिवार जो मैंने
ଏକତ୍ର ଆଜି ଆଡ଼ପ ମଣ୍ଡପର ଦର୍ଶନ ସାରି ମହାପ୍ରସାଦ ସେବନ କରୁ, ସେମାନେ ପୁଣି ଥରେ ଏକ ପରିବାରରେ ଜନ୍ମଗ୍ରହଣ କରନ୍ତି ଏଭଳିଆ ବିଧି ଏବଂ ଲୋକକଥା ପୁରୀରେ ରହିଆସି। ତେଣୁ ସନ୍ଧ୍ୟାଟା ପ୍ରକୃତରେ ସନ୍ଧ୍ୟା ଦର୍ଶନ, ଏଇଟା ସନ୍ଧ୍ୟା ଆଳତୀ ଦର୍ଶନ ପରେ ଦର୍ଶନ ହେବା କଥା, କିନ୍ତୁ ମାତ୍ରାଧିକ ଲୋକ ଗହଳି ଏବଂ ବ୍ୟବସ୍ଥାରେ ବହୁତ ଗୁଡ଼ିଏ ତ୍ରୁଟି ଯୋଗୁଁ ଦିବା ଦର୍ଶନ ହୋଇଯାଉଛି। ସନ୍ଧ୍ୟା ଦର୍ଶନ କେବଳ ନାଁକୁ ରହୁଛି, କିନ୍ତୁ ଦର୍ଶନ ତକ ଦିବା ସମୟରେ ହେଉଛି, ଯେଉଁଟାକି ମନ ଦୁଃଖ। ସନ୍ଧ୍ୟା ସମୟରେ ଏଇଟା ହେବା କଥା ଏବଂ ସନ୍ଧ୍ୟା ଦର୍ଶନ ପରେ ତାଙ୍କର ଚାରମାଳ ବନ୍ଧା ସେନାପଟା ଲାଗି ଏସବୁ ହେଲେ କାଲି ବାହୁଡ଼ା ପାଇଁ ପ୍ରସ୍ତୁତି ହେବା କଥା। କିନ୍ତୁ ବିଗତ ଦିନମାନଙ୍କରେ ମଧ୍ୟ ପ୍ରାୟତଃ ଦେଖିବାକୁ ମିଳୁଛି ଯେ ସନ୍ଧ୍ୟା ପୂର୍ବରୁ ଦର୍ଶନ ବନ୍ଦ କରିଦିଅନ୍ତି, ଏଥର ମଧ୍ୟ କରିଦେଲେ। ସନ୍ଧ୍ୟା ଦର୍ଶନଟା ସନ୍ଧ୍ୟା ସମୟରେ କଲେ ସିନା ତାର ମହତ୍ତ୍ୱ ରହନ୍ତା, ତେଣୁ ଆମମାନଙ୍କୁ ମନ ଦୁଃଖ ହେଉଛି। ବାଘାଟିର ଧର୍ମାନନ୍ଦ ସାହୁ କହନ୍ତି, ଦୁଇ ବର୍ଷ ହେଲା ତ କୋଭିଡ୍ ସକାଶେ କଟକଣା ଯୋଗୁଁ ବନ୍ଦ ଥିଲା, ତେଣୁକରି ଆଜି ଜଗନ୍ନାଥ ଡୋରି ଲାଗିଲା, ଡୋରି ଲାଗିଲାରୁ ସେଠୁ ଆସିଲୁ ଆମେ ବାପ ଝିଅ ଦୁଇ ଜଣ ଯାକ ଆସିଥିଲୁ, ତାକୁ ବହୁତ ଭଲରେ ଦର୍ଶନ ହେଲା। ଗହଳି ଅଛି ଅବଶ୍ୟ, କିନ୍ତୁ ବହୁତ ଖୁସି ଲାଗିଲା, ଦର୍ଶନ କରିକି ଯାଉଛୁ। କଲ୍ୟାଣପୁରର ସୀତାମଣି ସାହୁ କହିଥିଲେ ଯେ ସୀତାମଣି ସାହୁ, ଆମେ ଆସୁଛୁ କଲ୍ୟାଣପୁରରୁ, ଦୁଇ ବର୍ଷ ପରେ ଦର୍ଶନ ମିଳିଲା, ପ୍ରଭୁଙ୍କୁ ଭାରି ଖୁସି ଲାଗିଲା ଆମକୁ, ବହୁତ ବୁଢ଼ ଚିପା ଚିପିରେ ଆସିଛୁ, ଦେଖିକି ଗଲୁ, ବହୁତ ଆନନ୍ଦ ଲାଗିଲା। ନା ନା ଆସିନଥିଲୁ, ଅନ୍ୟବେଳେ ଆସି ଜଗନ୍ନାଥ ଦର୍ଶନ କରିକି ଯାଉ ବୋଲି ଗହଳି ତ ହେଇଛି, ଆଉ ଚିପା ଚିପିର ବ୍ୟବସ୍ଥା କଣ। ହଁ ହଁ ଛାଡ଼ିଲେ ସାଇଟ କରି ଛାଡ଼ିଲେ ରଥ ଛୁଇଁ ପାରୁନୁ, ଏଠୁ ବନ୍ଦ କରିଛନ୍ତି, ଏଇଟା ବନ୍ଦ ହେଇଛି, କାଇଁ ରଥ ଯିବା ପାଇଁ ବାକି ଗେଟ୍ କରିଛନ୍ତି ଚାରିପାଖ ନାଇଁ। ଅତ୍ରସ୍ଥଳେ ନକ୍ରକାଳେ ଜପସ୍ୟନ୍ତି ନରମୁଦା, ଏହି ସ୍ଥାନରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରି ସମସ୍ତଙ୍କୁ ମହାପ୍ରଭୁ ସାହାଯ୍ୟ ମୁକ୍ତି ଲାଭ କରିବା ପାଇଁ ଏଠାରେ ଉପସ୍ଥିତ ରହି ସମସ୍ତ ପ୍ରକାର ଦର୍ଶନର ଲାଭ ଦେଉଛନ୍ତି ସମସ୍ତଙ୍କୁ, କିନ୍ତୁ ମହାପ୍ରଭୁଙ୍କର ସରି ସରି ଆସୁଛି ଆଡ଼ପ ମଣ୍ଡପର ଦର୍ଶନ, ସେଥିପାଇଁ ସମସ୍ତେ ମଧ୍ୟ ଏହି ସନ୍ଧ୍ୟା ସମୟରେ ଦର୍ଶନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, କାରଣ ମହାପ୍ରଭୁ ଏଠାରେ ଦିବ୍ୟାତି ଦିବ୍ୟ ଲୀଳାକୁ ପ୍ରକଟ କରିଥାନ୍ତି, ଯାହାକୁ କୁହାଯାଇଛି ରାସ ମହାରାସରେ ଉନ୍ମୁକ୍ତ ହୁଅନ୍ତି, ସେଥିପାଇଁ ଦେବାନାମପି ଦୁର୍ଲଭମ୍, ଦେବତା ମାନଙ୍କର ଯାହା ଦୁର୍ଲଭ ତାହା ସମ୍ପୂର୍ଣ୍ଣ ଭାବରେ ସୁଲଭ ହୋଇଥାଏ, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଅନୁକମ୍ପା ଲାଭ ହେବା ପାଇଁ, ସେଥିପାଇଁ ସମସ୍ତେ ଯାହାକି କୁହାଯାଇଛି ଦିବା ଦର୍ଶନାତ୍ ପୁଣ୍ୟ ରାତ୍ର ଦୋଷ ଗୁଣାତ୍ ଭାବେ, ଦିନ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ଫଳ ଲାଭ ହୋଇଥାଏ ତାଠାରୁ ତତୋଧିକ ତାଠାରୁ ଅଧିକ ମହାପ୍ରଭୁଙ୍କର ରାତ୍ର ସମୟରେ ଦର୍ଶନ କରିବା ପାଇଁ, ଯେହେତୁ ମହାପ୍ରଭୁଙ୍କର ଆଜି ନବମୀ ଦର୍ଶନ, ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ମହାପ୍ରଭୁଙ୍କର ଏହି ଆଡ଼ପ ମଣ୍ଡପରେ ବିଜେ କଲେ ଦର୍ଶନ କରିବା ପାଇଁ, ଆଉ କାଲି ମହାପ୍ରଭୁଙ୍କର ଦଶମୀ ବିଜେ ହେବେ ମହାପ୍ରଭୁଙ୍କର, ସେଥିପାଇଁ ଆଜି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରିସାରିଲା ପରେ ଠିଆ ପୋହଡ଼ ହେବେ, ତାପରେ କୋଠସ୍ୱାସୀଙ୍କ ଦ୍ୱାରା ମଧ୍ୟ ଅନ୍ୟାନ୍ୟ ନୀତି ବଢ଼ିବ, ତାପରେ ମହାପ୍ରଭୁ ଯିଏକି ଦୈତାପତି ସେବକଙ୍କ ଦ୍ୱାରା ବାହୁକଣ୍ଟକ ସହିତ ସେନାପଡ଼ା ଲାଗି ହେବ, ମହାପ୍ରଭୁ ଦଶମୀ ତିଥିରେ ଖେଚିଡ଼ି ଖାଇ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବାହୁଡ଼ି ଯିବେ ବାହୁଡ଼ା ରଥରେ। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର, ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ, ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ, ସି ବିଚ୍, ବାଙ୍କିମାଣ, ପୁରୀ। ଫୋନ ନମ୍ବର 06752255382 255383 2553384। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ମାତାମଠ ଅଞ୍ଚଳରେ ଖଣ୍ଡା ଦେଖାଇ ପର୍ଯ୍ୟଟକ ଓ ପର୍ଯ୍ୟଟକଙ୍କୁ ପରିବହନ କରୁଥିବା ଗାଡ଼ିଗୁଡ଼ିକରୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ବାସାଇସାହି ଥାନା ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଦ୍ୱୟ ହେଲେ ପୁରୀ ଜିଲ୍ଲା ବାସାଇସାହି ଥାନା ହାତୀଶାଳର ବଳରାମ ବେହେରାଙ୍କ ପୁଅ ସୋମନାଥ ବେହେରା ଓରଫ ଦାସ ଓରଫ ଭୋଇ ଓରଫ ମୁନ୍ନା ବୟସ 25 ଏବଂ ବଳିଆପଣା ଥାନା ମାତାମଠ ନିକଟର ମାର୍କଣ୍ଡ ପରିଡ଼ା ଓରଫ ଧଡ଼ୁଙ୍କ ପୁଅ କେଶବ ପରିଡ଼ା ଓରଫ ବାବୁନି ବୟସ 22। ସେମାନଙ୍କଠାରୁ ଗୋଟିଏ ଖଣ୍ଡା, ଗୋଟିଏ ରସିଦ ବହି, ନଗଦ 200 ଟଙ୍କା ଓ 2 ମୋବାଇଲ ଫୋନ ଜବତ କରାଯାଇଛି। ପୋଲିସ ସୂତ୍ର ପ୍ରକାଶ ଯେ ହତ୍ୟା ମାମଲାରେ ଜେଲ ଯାଇଥିବା ଓ ନିକଟରେ ଜେଲରୁ ଫେରିଥିବା ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ବିରୋଧରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଚାଲିଥିବା ବେଳେ ସମ୍ପୃକ୍ତ ଅପରାଧୀ ଖଣ୍ଡା ଦେଖାଇ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ସୂଚନା ମିଳିଥିଲା। ପୋଲିସ ସମ୍ପୃକ୍ତ ସ୍ଥାନରୁ ଉକ୍ତ ଅପରାଧୀ ଓ ତାର ସହଯୋଗୀଙ୍କୁ ଗିରଫ କରିଥିଲେ। ଏ ସଂକ୍ରାନ୍ତରେ ଆଇପିସିର 294, 506, 353, 386, 387 ଓ 34 ଦଫାରେ 169/2022 ନମ୍ବର ମାମଲା ରୁଜୁ କରାଯାଇଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀ ଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଉଡ଼ା, ଖଡ଼ିପଦା, ପୁରୀ। ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳବେର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖୀନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁ ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି। ସୋଫା ସେଟ୍, କାଠ ଓ ଷ୍ଟିଲ ବେଡ୍, ଷ୍ଟିଲ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ ଓ ଗଡ୍ରେଜ ଡାଇନିଂ, କମ୍ପ୍ୟୁଟର ଟେବୁଲ, ଡ୍ରେସିଂ ଟେବୁଲ, ଅଫିସ ଟେବୁଲ, ଚେୟାର, ଫାଇବର ଆଲମିରା ଓ ଡାଇନିଂ ସେଟ୍, ହୋଲ୍ଡିଂ ଟେବୁଲ, ପ୍ଲାଷ୍ଟିକ ଚେୟାର, ଷ୍ଟଡି ଟେବୁଲ, ଟିପଏ, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଦ ୱାନ୍ ଆଣ୍ଡ ଓନ୍ଲି ୱାର୍ଲ୍ଡ କ୍ଲାସ ଫର୍ଣ୍ଣିଚର ଶୋରୁମ୍ ଆଟ୍ ନବକଳବର ରୋଡ ଇନ୍ ପୁରୀ ଟାଉନ। କଣ୍ଟାକ୍ଟ ନମ୍ବର 8763492296 ଆଣ୍ଡ 7008349593। ଆମେ ଗ୍ରହଣ କରୁଛୁ ବଜାଜ ଫିନ୍ସେଫ୍ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ। ପୁରୀ ଜିଲ୍ଲା ଲେଖକ ସହଯୋଗ ସମିତିର ରୌପ୍ୟ ଜୟନ୍ତୀ ଅବସରରେ ଆଡ଼ପା ଆସର ପଲ୍ଲୀଶ୍ରୀ ମେଳା ସାଂସ୍କୃତିକ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ସାରସ୍ୱତ ସମାରୋହରେ ଅଧ୍ୟକ୍ଷତା କରିଥିଲେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ରାଜେନ୍ଦ୍ର ପ୍ରସାଦ କୃଷି ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର, ସାହିତ୍ୟିକା ପ୍ରତିଭା ମହାରଥୀ, କବି ମଧୁସୂଦନ ଦାସ, ମାନସ ରଞ୍ଜନ ମହାପାତ୍ର, ଧନଞ୍ଜୟ ସ୍ୱାଇଁ ଓ ଆଡଭୋକେଟ୍ ଉମାବଲ୍ଲଭ ମହାପାତ୍ର ଅତିଥି ରୂପେ ଯୋଗଦାନ କରିଥିଲେ। ସମ୍ପାଦକ ବୀରେନ୍ଦ୍ର ମହାନ୍ତି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ବିପିନ ବିହାରୀ ଦଳାଇ ଓ ଶ୍ୟାମପ୍ରକାଶ ସେନାପତି। ଆୟୋଜିତ କବିତା ପାଠ ଉତ୍ସବରେ ସଂଯୋଜନା କରିଥିଲେ କବୟିତ୍ରୀ ଲକ୍ଷ୍ମୀପ୍ରିୟା ଦାସ, ଅନ୍ନପୂର୍ଣ୍ଣା ଦେବୀ, ମୀରା ମହାନ୍ତି, ସୁରେଶ କୁମାର ପଟ୍ଟନାୟକ, ଆଶାଲତା ପ୍ରଧାନ, ପୌର୍ଣ୍ଣମାସୀ ଦେବୀ, ପ୍ରଭାତ ଚନ୍ଦ୍ର ରଥ, ପ୍ରମୋଦା ଦେବୀ, ଚନ୍ଦ୍ରଶେଖର ମହାରଣା, ସୁଚିତ୍ରା ଦାସ, ମିନତୀ ମିଶ୍ର, ବିଚିତ୍ରା ଦାସ, ଆଲୋକ ପ୍ରଧାନ, କାମଦେବ ମହାରଣା, ପ୍ରଭାସିନୀ ମିଶ୍ର, ଯୋଗେଶ୍ୱର ପ୍ରହରାଜ ଓ ରାଧାକୃଷ୍ଣ ପ୍ରଧାନୀ ପ୍ରମୁଖ ସୁରକ୍ଷିତ କବିତା ପାଠ କରିଥିଲେ। ଏହି ଅବସରରେ ହରପ୍ରିୟା ସାହୁଙ୍କ କବିତା ସଂକଳନ ମୁଠାଏ ମହକ, ବିଭୂତିଭୂଷଣ ପଟ୍ଟନାୟକଙ୍କ ପୁସ୍ତକ ଭକ୍ତ ମନେଇ ସାହୁ ଓ ଲକ୍ଷ୍ମୀପ୍ରିୟା ଦାସଙ୍କ କବିତା ସଂକଳନ ମଧୁରମ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କ୍ରିଷ୍ଣା ମହାପାତ୍ର।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା, ତେବେ ଦିନରେ ଏକାଧିକ ବାର ଆକାଶ ଆଂଶିକ ମେଘାଶୂନ୍ୟ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ, ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଶୂନ୍ୟ ରହିପାରେ, ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 84% ଥିବା ବେଳେ ଅପରାହ୍ନରେ 81% ରହିଥିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।